ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖାଇଲେ ଛେନାପୋଡ଼। ଛେନାପୋଡ଼ ତାଙ୍କର ଅତି ପ୍ରିୟ। ନବୀନ ନିବାସ ଆସିବା ବେଳେ ତାଙ୍କୁ ତାଙ୍କ ପସନ୍ଦର ଛେନାପୋଡ଼ ଦେଇ ଆତିଥ୍ୟ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସାଥିରେ ଯିବାବେଳେ ମଧ୍ୟ ତାଙ୍କୁ ଛେନାପୋଡ଼ ପାର୍ସଲ ଆକାରରେ ନବୀନ ନିବାସ ତରଫରୁ ଦିଆଯାଇଛି। ଏକ ପ୍ରସିଦ୍ଧ ମିଠା ଦୋକାନରୁ ଏହି ପୋଡ଼ ଆସିଥିବା କୁହାଯାଉଛି। ତେବେ ମମତା ଓ ନବୀନ ଭେଟଘାଟ ବେଳେ ଏହି ଛେନାପୋଡ଼ ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା। ଯେତେବେଳେ ମମତା ଓଡ଼ିଶା ଆସନ୍ତି ସେତେବେଳେ ତାଙ୍କୁ ନବୀନ ନିବାସରେ ଛେନାପୋଡ଼ ପରଷା ଯାଇଥାଏ। ଏଥର ମଧ୍ୟ ଆସିବା ବେଳେ ଛେନାପୋଡ଼ କଥା ଭୁଲି ନଥିଲେ ନବୀନ। ଉଭୟ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। ପୂର୍ବରୁ ଯେତେବେଳେ ମମତା ଓଡ଼ିଶା ଆସିଥିଲେ ସେତେବେଳେ ନବୀନ ନିବାସରେ ସେ ପଖାଳ ଖାଇଥିଲେ। ହେଲେ ଏଥର ମମତା ନବୀନ ନିବାସ ଆସିବା ବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ବିଶ୍ୱ ବଙ୍ଗଳା ଦ୍ୱାରା ପ୍ରସ୍ତୁତ ସଲ୍ ଉପହାର ଦେଇଥିଲେ। ଏଥିସହ ବିଜୁବାବୁ ଓ ଜ୍ଞାନ ପଟ୍ଟନାୟକଙ୍କ ଫଟୋରେ ଏକ ଜମଦାନୀ ଶାଢ଼ୀ ସମର୍ପଣ କରିଥିଲେ ମମତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତାଙ୍କୁ ଏକ ତାରକସି କାମରେ ପ୍ରସ୍ତୁତ ଏକ ଗିଫ୍ଟ ପ୍ରଦାନ କରିଥିଲେ। ମମତାଙ୍କୁ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ଓ ତିନି ଠାକୁରଙ୍କ ରଥର ଏକ ପ୍ରତିକୃତି ଉପହାର ସ୍ୱରୂପ ଦେଇଥିଲେ। ରିପୋର୍ଟ ଓଡ଼ିଶା ରିପୋର୍ଟର।